ବର୍ତ୍ତମାନ ବଡ଼ ଖବର ପୁଣି ଆସୁଛି ପାଣିପାଗକୁ ନେଇ ନୂଆ ଅପଡେଟ୍। 18ରେ ପୁଣି ଏକ ଘୂର୍ଣ୍ଣିବଳୟ, 22ରୁ 25 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏପଟେ ଡରାଉଛି ବାତ୍ୟା ସିତ୍ରା। ବିଦେଶୀ ପାଣିପାଗ ସଂସ୍ଥା ବାତ୍ୟାକୁ ନେଇ ଆକଳନ କରିଥିବା ବେଳେ IMD DG ମୃତ୍ୟୁଞ୍ଜୟ ମହାପାତ୍ର ବାତ୍ୟାକୁ ନେଇ ଆସନ୍ତା 5 ଦିନ ଭିତରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ସୂଚନା ଦେଇଛନ୍ତି। ତେବେ ବାତ୍ୟାକୁ ନେଇ ଛନକା ଲାଗି ରହିଛି। ଏପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାକୁ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଓ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ସେସବୁ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ରଖିଥାନ୍ତୁ। ତେବେ ଆସନ୍ତା 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ଆଣ୍ଡାମାନ ସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ପରେ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଫଳରେ ଏହା ପ୍ରଭାବରେ 22ରୁ 25 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏଥିସହିତ ଆଜି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ପାଗ ଥିବାବେଳେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ତେବେ ଚଳିତ ବର୍ଷ ମୌସୁମୀ ଋତୁରେ 4ଟି ଅବପାତ ଏବଂ 3ଟି ଲଘୁଚାପ ସୃଷ୍ଟି ହୋଇଛି। IMD ଆକଳନ ଅନୁସାରେ ଅକ୍ଟୋବରରେ ସିରିଜ୍ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଗତ 2 ସପ୍ତାହରେ 2ଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆସନ୍ତା ସପ୍ତାହରେ ସୃଷ୍ଟି ହେବାକୁ ଯାଉଥିବା ଘୂର୍ଣ୍ଣିବଳୟ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷାର ପ୍ରଭାବ। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ମଧ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସତର୍କ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆସନ୍ତାକାଲି ରାତି ସୁଦ୍ଧା ରାଜ୍ୟର 19 ଜିଲ୍ଲାକୁ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଗଞ୍ଜାମ, ନୟାଗଡ଼, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ପ୍ରଭୃତି ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ସମୟ ମଧ୍ୟରେ ବଜ୍ରପାତର ବିପଦ ଥିବାରୁ ଘରୁ ପଦାକୁ ବାହାରିବା ପାଇଁ ବାରଣ କରାଯାଇଛି। ସେପଟେ ସୂଚନା ଥାଉ କି ରାଜ୍ୟରେ ଅକ୍ଟୋବର 3ୟ ସପ୍ତାହ ବେଳକୁ ବାତ୍ୟା ସିତ୍ରାଙ୍ଗ ଆସୁଥିବା ନେଇ ଅନୁମାନ କରାଯାଉଛି। ତେବେ କୁହାଯାଉଛି ଯେ ଏହା ଦୃଢ଼ୀଭୂତ ହୋଇ ଅତି ଭୀଷଣ ରୂପ ନେବ। 22ରୁ 25 ତାରିଖ ମଧ୍ୟରେ ପାରାଦ୍ୱୀପରୁ ବାଲେଶ୍ୱର ଭିତରେ ମାଡ଼ ହୋଇପାରେ। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଟ୍ରପିକାଲ ଟିଡ୍ ବିଟସ୍ର ପୂର୍ବାନୁମାନ ଚିତ୍ରରେ ଏଭଳି ଆକଳନ କରାଯାଇଛି। ଏହା ସହିତ ଏହି ଘୂର୍ଣ୍ଣିବଳୟ ଆନ୍ଧ୍ରପ୍ରଦେଶ ଏବଂ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ଅବତରଣ କରିପାରେ ବୋଲି ଉକ୍ତ ସଂସ୍ଥା କହିଥିଲା। ପୁରୀକି ଏହା ସୁପର ସାଇକ୍ଲୋନ୍ ଅର୍ଥାତ୍ ମହାବାତ୍ୟାର ରୂପ ନେଇପାରେ ବୋଲି ସଂସ୍ଥା ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ତେବେ ସେହିପରି ପବନର ବେଗ ବାତ୍ୟା ଅମ୍ଫାନ ସହିତ ସମାନ ହୋଇପାରେ ବୋଲି ଉକ୍ତ ସଂସ୍ଥା କହିଥିଲା। ସେପଟେ ଭାରତୀୟ ପାଣିପାଗ ସଂସ୍ଥା ଆଗାମୀ 5 ଦିନ ପରେ ଏହାକୁ ନେଇ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ବୋଲି କହୁଥିବା ବେଳେ ବିଦେଶୀ ପାଣିପାଗ ସଂସ୍ଥା ବାତ୍ୟାକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି। ତେବେ ବାତ୍ୟା ପୂର୍ବରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।